ଆମେ ସମସ୍ତେ ଧନ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ମା ଲକ୍ଷ୍ମୀ ଧନଦାୟିନୀ, ଧନ ଦିଅନ୍ତି। ଗୋଟେ ଛୋଟ କଥା ମନେ ରଖିବେ, ଘରେ ଯେତିକି ଲକ୍ଷ୍ମୀ ମୂର୍ତ୍ତି ପୂଜା କରୁଛନ୍ତି, ଘରେ ଯୋଉ ଲକ୍ଷ୍ମୀ ପୂଜା କରୁଛନ୍ତି, ଏ ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଇଏ ବସିଥିବା ଅବସ୍ଥାରେ ପୂଜା କରିବା ଉଚିତ। ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଘରେ ଯଦି ପୂଜା କରନ୍ତି, ବସିଥିବା ଲକ୍ଷ୍ମୀଙ୍କର ଫଟୋ ବା ବସିଥିବା ଲକ୍ଷ୍ମୀଙ୍କର ମୂର୍ତ୍ତି। କିନ୍ତୁ ଦୋକାନରେ ଯୋଉମାନେ ଦୋକାନରେ ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି, ଦୋକାନରେ ଯୋଉ ଫଟୋ ମା ଲକ୍ଷ୍ମୀଙ୍କର ରହିବ, ଇଏ ଠିଆ ହେଇଥିବା ଲକ୍ଷ୍ମୀ। ମନେ ରଖିବେ କଥା, ଏହା କଲେ ମଙ୍ଗଳ ହବ। ଧନଦାୟିନୀ ହୁଅନ୍ତି ମା ଲକ୍ଷ୍ମୀ, ପାଳନ କଲେ ମଙ୍ଗଳ ହବ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମର ରୋଷେଇ ଘରଟା ହଉଛି ଆମର ଠାକୁର ଘରଠୁ ବି ଅଧିକ ମାନିବା ଦରକାର ରୋଷେଇ ଘରକୁ। ଯେତିକି ମା ମାନେ ଅଛ, ମୁଁ ଦେଖିଛି ଆଜ୍ଞା, ଅଧିକାଂଶ ମା ମାନଙ୍କ ରୋଷେଇ ଘରେ ଡଷ୍ଟବିନ୍ ଥିବ। ସେଇଠି କଣ ଟିକେ ବାହାରିଲା, ପିଆଜ ଚୋପା, ରସୁଣ ଚୋପା, ସେ ଡଷ୍ଟବିନରେ ପକେଇଦେଲେ। କାଗଜ କଣ ବାହାରିଲା, ଜରି ବାହାରିଲା, ସେ ଡଷ୍ଟବିନରେ ପକେଇଦେଲେ। ଭୁଲରେ ରୋଷେଇ ଘର ଭିତରେ ଡଷ୍ଟବିନ୍ ରଖିବେ ନାହିଁ ଏବଂ ରୋଷେଇ ଘରେ କୌଣସି ଠାକୁରଙ୍କ ଫଟୋ କେବେ ଲଗେଇବେ ନାହିଁ। ଏହା ପାଳନ କଲେ ମଙ୍ଗଳ ହବ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଚାଉଳ ଗହମ ସବୁ ଧୁଅନ୍ତି ଟାଉନ ବଜାର ମାନଙ୍କରେ, ଆଉ ତ ଜାଗା ନାହିଁ ଚାଉଳ ଗହମ ଧୋଇବାକୁ, ଲୁଗା ସଫା କରିବାକୁ। ମୁଁ ଦେଖିଛି ଆଜ୍ଞା, କିଛି ମା ମାନେ ଛାତ ଉପରେ ଯାଇକି ଚାଉଳ ଧୁଅନ୍ତି, ଗହମ ଧୁଅନ୍ତି, ଲୁଗାପଟା ସଫା କରନ୍ତି। ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଛାତ ଉପରେ କେବେ ଚାଉଳ ଗହମ ଧୋଇବେ ନାହିଁ କି ଲୁଗାପଟା କେବେ ଛାତ ଉପରେ ସଫା କରିବେ ନାହିଁ, କାରଣ ଛାତ ଉପରକୁ କେତୁର ଦୃଷ୍ଟି ଥାଏ। ସାବଧାନ ହୁଅନ୍ତୁ ଆଜ୍ଞା, ଏ କାମ କେବେ ବି କରନ୍ତୁ ନାହିଁ। ଯଦି କରୁଛନ୍ତି ବନ୍ଦ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମେ ଘର କଲେ, ନୂଆ ଘର କଲେ କିମ୍ବା ପୁରୁଣା ଘରେ, ଆମର ଯୋଉଟା ଶୋଇବା ଘର, ବେଡରୁମ ବୋଲି ଯୋଉଟାକୁ ଆପଣ ମାନେ କହନ୍ତି, ମାର୍ବଲ ସବୁ ଲଗାନ୍ତି ଶୋଇବା ଘରେ। ମନେ ରଖିବେ ଗୋଟେ ବଢିଆ କଥା, ଶୋଇବା ଘରେ କେବେ ବି ଧଳା ରଙ୍ଗର ମାର୍ବଲ ଲଗାନ୍ତୁ ନାହିଁ କିମ୍ବା ଧଳା ରଙ୍ଗର ଟାଇଲ ଲଗାନ୍ତୁ ନାହିଁ, କାରଣ ଧଳା ରଙ୍ଗର ମାର୍ବଲ କିମ୍ବା ଧଳା ରଙ୍ଗର ଟାଇଲ ମନ୍ଦିରରେ ଲଗାନ୍ତୁ। ଶୋଇବା ଘରେ ଲଗେଇଲେ ସେ ଘରେ ରହୁଥିବା ନାରୀ ବା ସ୍ତ୍ରୀ ଲୋକ, ତାଙ୍କ ମନଟି ସବୁବେଳେ ଅଶାନ୍ତ ହେଇକି ରହିବ, ସେ ଶାନ୍ତି କେତେବେଳେ ପାଆନ୍ତିନି। ମନେ ରଖିବେ କଥା, ଏହା ପାଳନ କଲେ ମଙ୍ଗଳ ହବ। ଆପଣ ମନ୍ଦିର ଯାଇଛନ୍ତି, କୌଣସି ଜାଗାକୁ ଯାଇଛନ୍ତି, ଆପଣଙ୍କ ଜୋତା ହଳଟା ପଦାରେ ଥୋଇକି ଭିତରକୁ ଯାଇଛନ୍ତି। ଯଦି ଜୋତା ହଳଟା ଚୋରି ହେଇଗଲା, ଆପଣଙ୍କ ମନ ଦୁଃଖ ହଉଛି, ମୋ ଜୋତା ହଳଟା ଚୋରି ହେଇଗଲା। ମନ ଦୁଃଖ କରନ୍ତୁନି ଆଜ୍ଞା, କାରଣ ଜୋତା ଯଦି ଚୋରି ହୁଏ ନା, ଆପଣଙ୍କର ଶୁଭ ଦିନ ସେଇ ଦିନଠୁ ଆରମ୍ଭ ହେଇଥାଏ। ମନେ ରଖିବେ। ଆଉ ହଁ, ଯୋଉ ଲୋକମାନେ ଜୋତା ଚୋରି କରନ୍ତି ନା, ତାଙ୍କୁ ସେଇ ଦିନଠୁ ଶନି ଦଶା ହିଁ ପଡିଥାଏ। ମନେ ରଖିବେ, ତାଙ୍କର ଅଶୁଭ ହେଇଥାଏ। ତେଣୁ ଜୋତା ଚୋରି ହେଲେ ମନ ଦୁଃଖ କରିବେନି, ବରଂ ଆନନ୍ଦ ହେବେ ଯେ ଆଜିଠୁ ମୋର ଖରାପ ଦିନ ଚାଲିଗଲା, ଭଲ ଦିନ ଆରମ୍ଭ ହେଲା। ସବୁବେଳେ ମନେ ରଖିବେ, ପାଣି ଟାଙ୍କି ସବୁବେଳେ ଘରର ଉତ୍ତର ଦିଗରେ ରଖିବେ, ନିହାତି କେବେ ଦକ୍ଷିଣ ପଶ୍ଚିମରେ ରଖିବେନି, ଉତ୍ତର ଦିଗରେ ରଖିବେ। ଏବଂ ଯଦି ନ ହୁଏ ତାହେଲେ ଉତ୍ତର ପୂର୍ବ କୋଣରେ ରଖିଲେ ଚଳିବ, କିନ୍ତୁ ଦକ୍ଷିଣ ପଶ୍ଚିମ ଏ ଦିଗରେ କେବେ ବି ପାଣି ଟାଙ୍କି ରଖିବେନି। ଯଦି ପାଣି ଟାଙ୍କି ରଖନ୍ତି ନା, ଯେତିକି ଧନ ଆସିବ ସବୁ ଖର୍ଚ୍ଚ ହେଇଯିବ, ଟଙ୍କାଟେ ବଞ୍ଚିବନି ଆଜ୍ଞା। ପାଳନ କରନ୍ତୁ ଏ କଥା, ପାଳନ କଲେ ମଙ୍ଗଳ ହବ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଘରର ଯୋଉ ଛାତ ପଡିଛି, ଛାତର ବିମ୍ ତଳେ, ମୁଁ ଦେଖିଛି କିଛି ଘରର ରୋଷେଇ ଘର ଛାତର ବିମ୍ ତଳେ କରନ୍ତି। ହଁ, ଏବଂ ମୁଁ ଦେଖିଛି କିଛି ଲୋକ ଛାତର ବିମ୍ ତଳେ ବସିକି ଖାଆନ୍ତି, ଡାଇନିଂ ଟେବୁଲ ବି ପଡିଯାଏ ଛାତର ବିମ୍ ତଳେ। ଏ କାମ କେବେ ବି କରିବେନି। ଛାତର ବିମ୍ ତଳେ ରୋଷେଇ କରନ୍ତୁ ନାହିଁ କିମ୍ବା ଛାତର ବିମ୍ ତଳେ ବସିକି ଖାଆନ୍ତୁ ନାହିଁ, ତା ଦ୍ୱାରା ଆର୍ଥିକ କ୍ଷତି ଘଟିପାରେ। ପାଳନ କଲେ ମଙ୍ଗଳ ହବ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ନୈଋତ କୋଣରେ ଯଦି ବାଥରୁମ ବା ରୋଷେଇ ଘର ଥାଏ କିମ୍ବା ଶୌଚାଳୟ ଥାଏ, ଘରର ନୈଋତ କୋଣରେ ଶୌଚାଳୟ କିମ୍ବା ରୋଷେଇ ଘର ଯଦି ନୈଋତ କୋଣରେ ଥାଏ, ମନେ ରଖିଥିବେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରୁ କାହାର ଦେହ, ଜଣକ ଦେହ ସବୁବେଳେ ଖରାପ ରହୁଥିବ ନିଶ୍ଚିତ ଭାବରେ। ପରୀକ୍ଷା କରନ୍ତୁ ଆପଣମାନେ। ତେଣୁ ନୈଋତ କୋଣରୁ ଶୌଚାଳୟ ଏବଂ ରୋଷେଇ ଘର ହଟେଇ ଦେବା ଉଚିତ, ଏବଂ ହଟେଇ ଦେଇକି ଦେଖନ୍ତୁ ଆଉ ଶରୀର ଖରାପ ହବନି କାହାର। ପରୀକ୍ଷା କରିକି ଦେଖନ୍ତୁ। ଯଦି ପରିବାର ଭିତରେ ସର୍ବଦା ଅଶାନ୍ତି ଲାଗି ରହୁଥାଏ, ଆ ମନ ତା ସାଙ୍ଗରେ ପଡୁନି, ତା ମନ ଆ ସାଙ୍ଗରେ ପଡୁନି, ମନମାଳିନ୍ୟ ଘଟୁଛି ସବୁବେଳେ, ମନେ ରଖିବେ ଆପଣଙ୍କ ଘରର ଅଗ୍ନିକୋଣ, ଯୋଉଟା ଅଗ୍ନିକୋଣ ଘରର, ସେଇ ଜାଗାରେ ଗୋଟେ ଲାଲ ଛୋଟିଆ ଲାଲ ବଲଟେ ସବୁବେଳେ ଜଳେଇକି ରଖନ୍ତୁ। ପରୀକ୍ଷା କରନ୍ତୁ, 1.5 ମାସ ପରେ, ବଲ ଜଳିବାର 1.5 ମାସ ପରେ ଆସ୍ତେ ଆସ୍ତେ ମନମାଳିନ୍ୟ ଦୂରେଇ ଯିବ। ପାଳନ କଲେ ମଙ୍ଗଳ ହବ।